सर्वप्रथम मध्य गुरुपाद पद्म नित्यानंद अभिन्न कलेवर संबंध ज्ञान प्रदाता नितलीला प्रविष्ट विष्णुपाद अष्टोदर सतश्री श्री श्रीमद भक्ति स्वरूप सिद्धांति गोस्वामी महाराज का चरण कमल रे अनंत कोटि साष्टांग दंडवत प्रणाम जड़ोचे। तत्पश्चात मध्य शिक्षा गुरुपाद पद्म नितलीला प्रविष्ट विष्णुपाद अष्टोदर सतश्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि अर्पण करूछि। उपस्थित भाई भौणी पिता माता समस्त चरण यथाजोग्य प्रणाम जनावि। आजिकार विषय वस्तु है यद्यपि आम मानी जीवन रे बहुत किछु संशय करुचु किंतु संशय करिले मध्य प्रश्न होची सेटा कि आम सांगर जीव तो जीव जदि वास्तव में आम सांगे जीवटा कौन तेणु से ही संबंध में साधु माने गोटे सुंदर गल्प कही थरे जने राजा थिले राजांकर चारोटी राणी थिले तांकर जे सबुठारु बड़ राणी थिले राजा तांको सबुठारु बेसी भल पाउथिले एवं जो समय रे से जहा किछि प्रार्थना करुथिले तांकर इच्छा को मध्ये से पूर्ण करथिले। तांकर जे द्वितीय राणीटी सबुठारु देखिबा पाई सुंदरी थिला तेणु राजा जेतेबेले नगर को परिभ्रमण करिया पाई जाउथिले सेई राणीटा को सुंदर भावरे सजेकिरी रथरे बसेकिरी समस्त को देखौथिले देख मोर ए राणीटी केते सुंदर। तांकर जे तृतीय राणीटी थिले से बहुत मीठा मीठा भल भल कथा कहुथिले तेणु जेतेबेले राजा राजमहल को फेरुथिले सेई राणी का सांगरे बसेकिरी दुख सुखर कथा कहते भल भल मीठा मीठा कथा शुणिकर प्रसन्न एवं निजर मनर कथा कहते किंतु राजांकर जे चतुर्थ राणीटी थिले हाँ देखा तो बहुत सुंदरी किंतु दुखर विषय है केवेले से पट को थे अनई नहांती केवेले कही नहांती तुम पाखे शाढ़ी साबुन तेल अच्छी कि ना थे अंतिम समय आसला संसार छाड़ देखिले मोर चारिटी आनी एम को प्रश्न कर देखुची किए मोर केत दूर पर्यंत सांगरे जीव सबुठार बड़ राणी नंबर आसला राजा कहले देख सबुठार मु ते बे भल पाती तो जो समय रे जहा कि प्रार्थना करूलु सेटा मध्य तुम इच्छा को पूर्ण करी तू कौन मो सांगरे जीवु किंतु से सबुठार सांगे बेईमानी करे बोले तुम सांगे गोटे गोड़ मध्य जीवनी बोले कहीं मुझे तुमको ये भल पाइली जहाँ मगुल देवी बोले तुम से कर्तव्य था बोले तुम्हार बोले मोर तुम प्रति कौन सी कर्तव्य ना। राजा को बहुत दुख लगला द्वितीय राणी को पचारे बोले तू तो सब सुंदरी तुमको सब जगार मुझे नहीं देखी तू कौन मो सांगे जीवु किंतु तांको ठारु मध्ये ये कठोर वचन कहिले बोले तुम सांगे जीवी कौन मु देखुची केते बेले तुम मरिबो मु अन्य सांगे विवाह करी शुणा संगे संगे राजांकर गोड़ तलु जमीनटा खसीगला बोले ये कौन कहुची तेणु तृतीय राणी को पचारे तू कौन करिबु तोर तो भल भल मीठा मीठा कथा शुणुली तू कौन करिबु से कहले मु जीवी आपण सांगे किंतु दुआर पर्यंत जाईपारि बोले आगे बोले आगे आपण सांगे मुझे बोले कहले द्वार पर्यंत जीवाड़े कौन जीव तेणु सी चतुर्थ राणी को पचारे जो गले चिंता करें जहाँपाई करपारे कि किसी करी पचारि केमी तथा चिंता करें राणी तो सी अच्छा तेणु पचारिक थे देखे जो से चतुर्थ राणी को पचारे तू कौन मो सांगे जीवु कितु सी कहले जीवन रे थरे मध्य तुम अनई ना केवेले लोक दृष्टि केवेले किसी पचारि नहांती किंतु आपण केमिति कहते तुम सांगे जीवु कहले मुझे देखिली तुम पत्नी थरे पचारिक देखे सही समय से कहले देख मु हृदय देकर तुमको भल पाए किंतु दुखर विषय है तेब केवेले आमको
ପଟକୁ ଦେଖିନାହାନ୍ତି, କେବେ କିଛି ପଚାରିନାହାନ୍ତି। ଯାହା କିଛି ତୁମେ କରିଛ କରିଛ, କିନ୍ତୁ ତୁମକୁ ହୃଦୟ ଦେଇକରି ଭଲ ପାଉଛି। ତୁମ ସାଙ୍ଗରେ ସାଙ୍ଗରେ ଯିବି, ସୁଖରେ ସୁଖୀ ଏବଂ ଦୁଃଖରେ ମଧ୍ୟ ମୁଁ ଦୁଃଖୀ ରହିବି। ରାଜା ଶୁଣିକରି ଆଶ୍ଚର୍ଯ୍ୟ ହେଲେ, ଯେଉଁମାନଙ୍କ ପାଇଁ ମୁଁ ଜୀବନ ଦେଲି ସେମାନେ କେହି ଯିବା ପାଇଁ ତିଆରି ନାହାନ୍ତି, କିନ୍ତୁ ଯାହା ପାଇଁ ମୁଁ କିଛି କରିନି ସେଇ ଯିବା ପାଇଁ ତିଆରି ହେଲେ। ଏଇ ଯେ ଗଳ୍ପଟି, ଏଇଟା ହେଉଛି ଆମ ଜୀବନର ବାସ୍ତବ କଥା। ଏଇଟା ଆପଣମାନେ ଏହାର ତାତ୍ପର୍ଯ୍ୟକୁ ବୁଝିକରି ଏବଂ ନିଜ ଜୀବନରେ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ ରାଣୀ ଅର୍ଥ ହେଲା, ରାଜା ଯାହାକୁ ସବୁଠାରୁ ବେଶୀ ଭଲ ପାଉଥିଲେ ସେ କିଏ? ସେ ହେଲେ ଆମର ଏଇ ଶରୀରଟି, ଯାହାକୁ ଜୀବନରେ ସବୁଠାରୁ ଆମେ ବେଶୀ ଭଲ ପାଉଛୁ। ଯେଭଳି ରାଣୀ ଯେଉଁ ସମୟରେ ଯାହା ତାଙ୍କୁ ମାଗୁଥିଲେ ସେ ଦେଉଥିଲେ, ସେଇଭଳି ମଧ୍ୟ ଆମେ ଏ ଶରୀରଟି ଯେତେବେଳେ ଆମ ପାଖରେ ଯାହା ମାଗେ ତାଙ୍କୁ ସେଇଟା ଦେଉ। ବୋଲେ ଲୁଗାପଟା ପିନ୍ଧିବୁ ଭଲ ଭଲ, ବୋଲେ ଚାଲ ପିନ୍ଧେଇବା। ବୋଲେ ଭଲ ଭଲ ଖାଇବୁ, ବୋଲେ ଚାଲ ଖୁଆଇବୁ। ବୋଲେ ଜିମ୍ ଯିବା ପାଇଁ ଚାହୁଁଛୁ, ବୋଲେ ଜିମ୍ ନେଇଯିବା। ତେଣୁ ଏ ଶରୀରଟି ଯାହା ଯେତେବେଳେ ମାଗେ ତାଙ୍କର ଇଚ୍ଛା ତ ପୂର୍ଣ୍ଣ କରୁଛୁ, କିନ୍ତୁ ଅନ୍ତିମ ସମୟ ଆସିବ, ଶରୀରକୁ ଯେତେବେଳେ ପଚାରିବୁ ତୁ କ'ଣ ମୋ ସାଙ୍ଗରେ ଯିବୁ। ତେଣୁ ଗୋଟେ କୀର୍ତ୍ତନ ଅଛି, ଜବ ହଂସା ଅକେଲା ଉଡ଼ୁ ଯାଏଗା, ଖାଲି ପିଞ୍ଜରା ପଡ଼ା ରହେ ଯାଏଗା। ଯେତେବେଳେ ଏଇ ଶରୀରରୁ ସେଇ ପରମାତ୍ମାଟି ଚାଲିଯିବେ, ଯେ ଶରୀରକୁ ଆମେ ଏତେ ଭଲ ପାଉଛୁ, ସେ ଶରୀର ମଧ୍ୟ ଆମ ସାଙ୍ଗରେ ଗୋଟେ ଗୋଡ଼ ମଧ୍ୟ ସେ ଯିବନି। ତେଣୁ ଦ୍ୱିତୀୟ ରାଣୀଟି ଯେ ସବୁଠାରୁ ସୁନ୍ଦର, ସବୁଠାରୁ ସୁନ୍ଦର କିଏ? ହିନ୍ଦୀରେ ଗୋଟେ କଥା ଅଛି, ବାପ ବଡ଼ା ନା ଭୈୟା ସବସେ ବଡ଼ା ରୂପୟା। ବାପ ବଡ଼ ନୁହନ୍ତି, ଭାଇ ବଡ଼ ନୁହନ୍ତି, ସବୁଠାରୁ ବଡ଼ ହେଲେ ପଇସା। ତେଣୁ ଯେଭଳି ଭାବରେ ରାଣୀ ରାଜା ତାଙ୍କୁ ସମ୍ପୂର୍ଣ୍ଣ ଦୁନିଆରୁ ଦେଖେଇଲେ, କିନ୍ତୁ ଅନ୍ତିମ ସମୟରେ ପଚାରିଲେ ତୁ କ'ଣ ଯିବୁ, ସେ କ'ଣ କହିଲା? କହିଲେ ମୁଁ ଯିବି କ'ଣ, ମୁଁ ଦେଖୁଛି କେତେବେଳେ ଆପଣ ମରିବେ ମୁଁ ଅନ୍ୟ ସାଙ୍ଗରେ ବିବାହ ହେବି। ଅର୍ଥ କ'ଣ? ଯେଉଁ ପଇସାକୁ ଆମେ ଏତେ କଷ୍ଟ କରି ଦିନ ରାତି ସମାନ କରିକିରି ତାକୁ ଇନକମ୍ କରୁଛୁ, ଯଦି ଅନ୍ତିମ ସମୟରେ ପଚାରିବେ ତୁ କ'ଣ ଯିବୁ, ସେ କହିଲେ ମୁଁ ଦେଖିବି ଦେଖୁଛି ତେବେ କେତେବେଳେ ମରିବ ମୁଁ ଅନ୍ୟ ସାଙ୍ଗରେ ବାହା ହେବି। ଅର୍ଥ କ'ଣ? ଏ ଶରୀରଟି ଛାଡ଼ିବା ସଙ୍ଗେ ସଙ୍ଗେ ସେ ଅନ୍ୟ ନାମରେ ସେ ଟ୍ରାନ୍ସଫର୍ ହୋଇଯିବ, ଅନ୍ୟ ତାଙ୍କୁ ଭୋଗ କରିବେ, ସେ ମଧ୍ୟ ସାଙ୍ଗରେ ଯିବେନି। ତୃତୀୟ ରାଣୀଟି ରାଜା ଯାହାଙ୍କର ଭଲ ଭଲ କଥା ଶୁଣୁଥିଲେ, ମନର କଥା ଯାହାକୁ କହୁଥିଲେ, ସିଏ କିଏ? ସିଏ ହେଲେ ସ୍ତ୍ରୀ। ଯେତେବେଳେ ସେ ସ୍ତ୍ରୀକୁ ପଚାରିଲେ ତୁ କ'ଣ ମୋ ସାଙ୍ଗରେ ଯିବୁ, କହିଲେ ମୁଁ ଯିବି କିନ୍ତୁ ଦରଜା ପର୍ଯ୍ୟନ୍ତ ଯାଇପାରିବି। ଆମ ହିନ୍ଦୁ ସଂସ୍କୃତିରେ ଯେତେବେଳେ ପତିଙ୍କର ଶରୀର ଛାଡ଼େ ସ୍ତ୍ରୀ କେତେ ଦୂର ପର୍ଯ୍ୟନ୍ତ ଯାଏ? ସିଏ ଦୁଆର ପର୍ଯ୍ୟନ୍ତ ଯିବ, ସେ ଆଗକୁ ସିଏ ଯିବେନି। ପରିବାରମାନଙ୍କୁ ପଚାରିଲେ କ'ଣ ତୁମେ ଯିବ, ବୋଲେ କାହିଁ ଯିବୁନୁ, ତୁମ ପାଇଁ ସୁନ୍ଦର ରଥ ତିଆରି କରିବୁ ଏବଂ ରାମ ରାମ ସତ୍ୟ ହେ କୃଷ୍ଣ ନାମ ସତ୍ୟ କହି କହି ତୁମକୁ କୋକେଇରେ ତୁମକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯିବୁ, ସେଇଠି ଜଳେଇକିରି ଟା ଟା କରିକିରି ପଳେଇ ଆସିବୁ, ତା ଆଗକୁ ଆଉ ଯାଇପାରିବୁନୁ। ଏନେ ଚତୁର୍ଥ ରାଣୀକୁ ଯେତେବେଳେ ପଚାରିଲେ, ରାଜା ଜୀବନରେ ଯାହାକୁ କେବେ ହେଲେ କିଛି ପଚାରି ନାହାନ୍ତି, ତାଙ୍କର ଦୁଃଖ ସୁଖ ବୁଝିନାହାନ୍ତି, ଜୀବନରେ ଯାହାକୁ କିଛି କିଛି ଦେଇନାହାନ୍ତି, ଯେତେବେଳେ ତାଙ୍କୁ ପଚାରିବା ପାଇଁ ଗଲେ, କିନ୍ତୁ ସେ ଅନ୍ତିମ ସମୟରେ କହିଲେ ମୁଁ ତୁମ ସାଙ୍ଗରେ ଯିବି। ସେ ହେଲେ କିଏ? ସିଏ ହେଉଛି ମହାପ୍ରଭୁଙ୍କର ଭଜନ, ଭଗବାନଙ୍କର ଭକ୍ତି। ଯେତେବେଳେ ଆମେ କେହି କୁହନ୍ତି ଭଗବାନ ଟିକେ ନାମ କରନ୍ତୁ, ଭଗବାନଙ୍କର ଟିକେ ଭକ୍ତି କରନ୍ତୁ, ଆମେ କ'ଣ କହୁ? ବୋଲେ ଯେଉଁମାନଙ୍କର କାମଧାମ ନାହିଁ ଓ ସେଇମାନେ ବସିକିରି ହରି କୃଷ୍ଣ କରନ୍ତି। ଆମମାନଙ୍କର ବହୁତ କାମ ଅଛି, ଏସବୁ ହରି କୃଷ୍ଣ କରିବା ପାଇଁ ଆମର ପାଖରେ କୌଣସି ସମୟ ନାହିଁ, କିନ୍ତୁ ଆମେ ଯାହା କିଛି କରୁଛୁ କାହିଁକି? ଯେତେବେଳେ ଅନ୍ତିମ ସମୟରେ ଚାରିଜଣ ବ୍ୟକ୍ତି କାନ୍ଧେଇକିରି ନେଇଯିବେ, ସେ କ'ଣ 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 ନେଇ କହିକିରି ନେଇଯାଆନ୍ତି? ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, ସବ କହି ବାଦ ଛୁଟା ହେ। କ'ଣ ଅର୍ଥ କ'ଣ? ଯେତିକି ଆମେ ଭଗବାନଙ୍କର ନାମ କେବଳ ଜପ କରିଛୁ, କେବଳ ସେଇଟା ହିଁ ସାଙ୍ଗରେ ଆମର ଯିବ, ଆଉ ସାଙ୍ଗରେ କେହି ଯିବେନି। ତେଣୁ ଆମର ଗୋଟେ ଓଡ଼ିଆରେ କୀର୍ତ୍ତନ ଅଛି, କି ହବ ଶୁଆ ପୋଷିଲେ ରାମ ନାମ ନ ଭଜିଲେ କୃଷ୍ଣ ନାମ ନ ଭଜିଲେ, କି ହବ ଶୁଆ ପୋଷିଲେ ଘରକୁ ସୁନ୍ଦର ଦିଖେ ଘରଣୀ ଥିଲେ, ଘରଣୀ ଥିଲେ କି ହବ କୃଷ୍ଣ ନାମ ନ ଜପିଲେ, କି ହବ ଶୁଆ ପୋଷିଲେ। ତେଣୁ ଆମ ଓଡ଼ିଆରେ
କୀର୍ତ୍ତନରେ ମଧ୍ୟ ସାଧୁସନ୍ଥମାନେ ମଧ୍ୟ କହିଅଛନ୍ତି, ଯଦି ଏଇ ଜୀବନ ଧାରଣ କରିବାର ତେବେ ସାର୍ଥକତା, ଯଦି ଏଇ ଜୀବନ ଦେଇକରି ଭଗବାନଙ୍କର ନାମ କରିବୁ। ତେଣୁ ଅନ୍ତିମ ସମୟରେ କେବଳ ଭଗବାନଙ୍କର ନାମ ହିଁ ସାଙ୍ଗରେ ଯିବ। ତେଣୁ ଆପଣମାନେ ଏଇ ଭଗବାନଙ୍କର ନାମକୁ ଜପ କରିବେ। ତେଣୁ କୁହନ୍ତୁ ସମସ୍ତେ ହରି କୃଷ୍ଣ ହରି କୃଷ୍ଣ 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 ହରି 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 ରାମ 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 ହରି ହରି।